ସେଇଠି ଦେ କ'ଣ ଆଣିଛୁ ଦିଦି କିଛି ଆଣିନି ତୋ ପାଇଁ ତା ପାଇଁ କିଛି ଆଣିନୁ ତା ପାଇଁ କିଛି ଆଣିନୁ ଏଗୁଡ଼ା କି କଥା ଯାଇଛୁ ମାନେ କିଛି ଆଣିବା କଥା ନା ଆଉ କ'ଣ ଆଣିଛି ତାକୁ ଗୋଟେ ଦେ କ'ଣ ଆଣିଛି ତାକୁ ଦେଇଦେ ସେ ପ୍ୟାକେଟ୍ ଦେଇଦେ ତାକୁ ତାର ଦେଇଦେ ହଁ ଯା ଦଉନୁ ତାକୁ ନଷ୍ଟ କରିବୁନି ଦିଦିର ହଁ ଯା ଛାଡ଼ ହଁ ସେଇଠି ବସି କାମୁଡ଼ିଲା ଆଉ ତାହେଲେ ନେଇଯା ତୁ ତୋର ନେଇଯା ଗଲା ନେଇ ଗଲା